ଆସିକା ଜାମିଆ ମସଜିଦରେ ପାକିସ୍ତାନୀ ପତାକା। ସହରର ସୁନାମସାହି ନିକଟସ୍ଥ ଜାମିଆ ମସଜିଦରେ 4 ଦିନ ହେବ ପାକିସ୍ତାନ ପତାକା ଉଡ଼ିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ଦାବି ହୋଇଛି। ଆଜି ଆସିକା ବିଜେପି ପକ୍ଷରୁ ଏହି ଘଟଣାକୁ ନେଇ ଆସିକା ଥାନାରେ ଏକ ଏତଲା ଦିଆଯାଇଛି। ମସଜିଦ କର୍ମକର୍ତ୍ତା ଓ କମିଟିଙ୍କ ସହିତ ଆଲୋଚନା କରି ସ୍ପଷ୍ଟୀକରଣ ରଖିବାକୁ ଅନୁରୋଧ କରିଛି ଆସିକା ବିଜେପି। ପାକିସ୍ତାନ ଭଳି ବିରୋଧୀ ଦେଶର ପତାକା କାହିଁକି ଉଡ଼ିଲା ଓ ଏହା ଆତଙ୍କବାଦୀ କାର୍ଯ୍ୟକଳାପ ଆଡ଼କୁ ଇଙ୍ଗିତ କରୁଛି ବୋଲି ଦାବି କରିଛି ଆସ୍କା ବିଜେପି। ଏଭଳି ଦେଶ ବିରୋଧ କାର୍ଯ୍ୟକଳାପ ଯିଏ ବି କରିଛି, ତଦନ୍ତ କରି ଦଣ୍ଡ ବିଧାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏହା ଜାତୀୟ ଏକତା ଓ ଐକ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଜନସାଧାରଣ ଦୃଢ଼ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶେରଗଡ଼ ହାଲଚାଲ।